ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ବର୍ତ୍ତମାନ ଅଛି ଭୁବନେଶ୍ୱରଠାରେ। ଏଇଟା ହେଉଛି ରାଜମହଲ ସ୍କୋୟାର, ଦେଖିପାରୁଛନ୍ତି। ଆଉ ଏଇନେ ଆମେ ବାହାରିଛୁ ମା କାଳିଜାଇଙ୍କ ମନ୍ଦିର ଦର୍ଶନାର୍ଥ ନିମନ୍ତେ। ତ କେମିତି କ'ଣ ହେଉଛି, ଭୁବନେଶ୍ୱରରେ କେମିତି କ'ଣ ଯିବାର, ସେ ମୁଁ ଯିବାର ତାର ଡିଟେଲ୍ସ କିଛିଟା ଭିଡ଼ିଓଟା ବନେଇବି। ତ ଆପଣମାନେ ଚାଲନ୍ତୁ, ଦର୍ଶନ କରିବାର ଶୁଭାରମ୍ଭ। ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱର ରେଲୱେ ଷ୍ଟେସନଠାରେ। ଆମେ ଟ୍ରେନ୍ ପ୍ରଥମେ ଟ୍ରେନ୍ ଟିକେଟଟା କାଟିବୁ। ଟ୍ରେନ୍ ମାଧ୍ୟମରେ ଟ୍ରେନ୍ ଟିକେଟଟା କାଟୁଛୁ। ଦେଖନ୍ତୁ କେମିତି କଟା ହେଉଛି। ତ ଭାଇ, କହିବାକୁ ଗଲେ ଅନଲାଇନ୍ରେ ଟିକେଟ୍ କାଟିବା ଅତି ସହଜ। ମାନେ ଆପଣ ଅଫଲାଇନ୍ରେ ଟିକେଟ୍ କାଟିବା ପାଇଁ ଯେତିକି ସମୟ ଲାଇନ୍ରେ ଛିଡ଼ା ହେଉଛନ୍ତି, ଅନଲାଇନ୍ରେ ତାଠୁ ଶୀଘ୍ର କାଟି ଦେଇପାରନ୍ତି। ତ ଅନଲାଇନ୍ରେ କାଟିଲେ ଭଲ। ତ ଭାଇ, ଏଇନେ ଆମେ କାଟିଛୁ ଟିକେଟଟା ଭୁବନେଶ୍ୱର ଠାରୁ ବାଲୁଗାଁ। ସେ ଦୂରତା ହେଉଛି ମାତ୍ର 90 କିଲୋମିଟର। ଆଉ ଟିକେଟଟା ପଡ଼ିଲା ମୂଲ୍ୟ ମାତ୍ର 90 ଟଙ୍କା। ତ ଏଇନେ ଆମେ 4 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନଟା ଆସିବ। ତ ଚାଲ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ରାଜ୍ୟରାଣୀ ଟ୍ରେନରେ। ତ ଏଇଠୁ ଆମେ ଯାଉଛୁ ବାଲୁଗାଁକୁ। ସେଇଠି ଆମେ ଆଜି ଆସି ପହଞ୍ଚିଗଲୁ ଟ୍ରେନରେ ଆସି ବାଲୁଗାଁ। ବାଲୁଗାଁ ଆଜି ପହଞ୍ଚିଗଲୁ। ଏଇନେ ଯିବୁ ବସ୍ ଷ୍ଟପ୍, ବସ୍ କିମ୍ବା ଅଟୋ ଧରିକି ଚିଲିକା ବୋଟ୍ ପାଖରେ ଯିବୁ। ତ ସେଇଠିକୁ ଯିବା ପାଇଁ ବସ୍ର କୌଣସି ଆବଶ୍ୟକ ନାହିଁ। ଅଟୋରେ ଯାଇପାରିବେ କିମ୍ବା ଆପଣ ଚାଲିକି ମଧ୍ୟ ଯାଇପାରିବେ। ଦୂରତା ମାତ୍ର 3 କିଲୋମିଟର। ଆଉ ଅଟୋବାଲା ବି କହିଲା ଆମକୁ ସେତିକି ପାଇଁ 100 ଟଙ୍କା ନେବି। ତ ଆମେ ଭାବିଲୁ ବହୁତ ଦୂର, ତ ଆମେ ନେଇଗଲୁ। ତ ଦେଖନ୍ତୁ, ଏଇଠି ଆଣି ପହଞ୍ଚେଇ ଦେଲେ। ଦେଖିପାରୁଛନ୍ତି, ସାଇଡ଼୍ରେ ସବୁ ଡଙ୍ଗା ଗୁଡ଼ାକ ଲାଗିଛି। ଏଇଗୁଡ଼ାକ ହେଉଛି ସବୁ ପ୍ରାଇଭେଟ୍ ଡଙ୍ଗା ଗୁଡ଼ାକ। ଆଉ ସେପଟକୁ ଗଭର୍ଣ୍ଣମେଣ୍ଟ ଡଙ୍ଗା ମଧ୍ୟ ରହୁଛି। ତ ପ୍ରାଇସ୍ଟା କ'ଣ ଆମେ ତ କିଛି ଜାଣିନୁ। ସେଇଠି ଯାଇ ପଚାରିବୁ କେତେ କ'ଣ ନେଉଛନ୍ତି। କିନ୍ତୁ ମୁଁ ଶୁଣିବାକୁ ପାଉଥିଲି ଯେ ପାସେଞ୍ଜର ଟାଇପ୍ର ଗଲେ ଖୁବ୍ କମ୍ରେ ପଡ଼ିବ, ଆଉ ଯଦି ଆମେ ରିଜର୍ଭ କରିକି ଯିବୁ ତ ଅଧିକ ଟଙ୍କାରେ ପଡ଼ିବ ବୋଲି ଶୁଣିବାକୁ ପାଇଥିଲି। ତ ଚାଲନ୍ତୁ, ଏଇଠୁ ମା କାଳିଜାଇ ମନ୍ଦିର ଯିବା ପାଇଁ କେତେ କ'ଣ ଟଙ୍କା ନେଉଛନ୍ତି, ଟିକେଟ୍ କାଉଣ୍ଟର ଯାଇ ପଚାରିବୁ ଯେ, ତାପରେ ଆରମ୍ଭ କରିବା। କିଛି ସମୟର ଅପେକ୍ଷା ପରେ ଆମେ ଡଙ୍ଗାଟା ବୁକିଂ କରିଦେଲୁ। ଏଇଠି ମାତ୍ର ଆମେ 10 ଜଣ ଯାଉଛୁ। ଆଉ ଏଇଟା ମୋର ପ୍ରଥମ ଯାତ୍ରା ଡଙ୍ଗାରେ। ତ କେମିତି କ'ଣ ଲାଗୁଛି, ଚାଲନ୍ତୁ। ବର୍ତ୍ତମାନ ଆମେ ଆସି ବସି ପଡ଼ିଲୁ ଡଙ୍ଗାରେ, ଯାଉଛୁ ମା କାଳିଜାଇ ମନ୍ଦିର। ତ ସମସ୍ତଙ୍କୁ ଅଲ୍ the best. ଆଉ ଡଙ୍ଗାରେ ଯିବା ପାଇଁ ଆମକୁ ଜଣ ପିଛା 200 ଟଙ୍କା ଲେଖା ପଡ଼ିଲା। ଯିବା ଆଉ ଆସିବା ପାଇଁ 200 ଟଙ୍କା ଲେଖା ପଡ଼ୁଛି। ତ ଚାଲନ୍ତୁ, ଯାତ୍ରାର ମଜା ନେବା। କହିବାକୁ ଗଲେ ଦିନେ ମୁଁ ବାଷ୍ପୀୟ ଶକଟରେ ଯାଉଥିଲି ଏବଂ ଚିଲିକାକୁ ଦେଖୁଥିଲି। କିନ୍ତୁ ଏଇନେ ମୁଁ ଡଙ୍ଗାରେ ଯାଇକି ଚିଲିକାର ମନୋରମ ଦୃଶ୍ୟକୁ ଦେଖିକି ମୋତେ ସେ ମନେ ପଡ଼ିଯାଏ ଗୋପବନ୍ଧୁ ଦାସଙ୍କ କବିତାଟା, "ରହ ରହ ଆରେ ବାଷ୍ପୀୟ ଶକଟ, ଦେଖିବି ଚିଲିକାର ଚାରୁଚିତ୍ରପଟ।" ଏଇନେ ବାଷ୍ପୀୟ ଶକଟରୁ ଦେଖିଥିଲି, ଏଇନେ ଖାଲି ଆଖିରେ ଚିଲିକାରେ ଦେଖୁଛି। ତ ତାର ଆନନ୍ଦ କହିଲେ ନିଜେ ହିଁ ଅନୁଭବ କରିହେବ। ସେଇଟା ତ ଦେଖେଇବନି ସେ ଆନନ୍ଦ ଗୁଡ଼ାକ। ଭାଇ, ଆଉ ଅଧିକ କିଛି କହି ହେଉନି ସେଇଥିପାଇଁ। ଆଉ ଯାତ୍ରା କଲାବେଳେ ମୋତେ ସେଇ ଛୋଟ ଦିନ କଥା ମନେ ପଡ଼ିଯାଏ, କାରଣ ଲୋକ ଅନେକ କହୁଥିଲେ ମା କାଳିଜାଇ ଗଲାବେଳେ ଡଙ୍ଗାରେ ଗଲାବେଳେ ଏମିତି ସେମିତି ଘଟଣା ଘଟିଯାଏ। ତ ମୋତେ କାହିଁ ସେମିତି କିଛି ଅନୁଭବ ହିଁ ହେଉନି, କାରଣ ଯାତ୍ରାର ଆନନ୍ଦ ହିଁ କିଛି ଅଲଗା ଥାଏ ଆଉ ସେ ଭାବନା କିଛି ଅଲଗା ହିଁ ଥାଏ। ତାହାର ତ ନୁହେଁ ଯେ ସେମିତି କିଛି ହୁଏନି। ବେଳେବେଳେ ପାଗ ବି ଖରାପ ଥିଲେ ସେମିତି ବି ଅଘଟଣ ଗୁଡ଼ାକ ଘଟିଯାଏ। କିନ୍ତୁ ସେମିତି କିଛି ଭାବିବାର ନାହିଁ। ପ୍ରଥମ ଯାତ୍ରା ମୋର, ସେମିତି କିଛି ବି ନ ହୁଏ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମା କାଳିଜାଇଙ୍କ ମନ୍ଦିର। ଆଗକୁ ଦେଖିପାରୁଛନ୍ତି, ସେଇଟା ହେଉଛି ମା କାଳିଜାଇଙ୍କ ମନ୍ଦିର। ଡଙ୍ଗାଟା ପହଞ୍ଚିବାକୁ ଗଲାଣି। ତ ମନ୍ଦିରକୁ ଗଲା ପରେ ମା କାଳିଜାଇଙ୍କ ଦର୍ଶନ କରିବା। ଦର୍ଶନ କଲା ପରେ ପୁଣି ଥରେ ସେ ଯେଉଁଠି ଆସିଥିଲୁ ସେଇଠି ଫେରିଯିବା। ଫାଇନାଲି ଆମେ ଆଜି ପହଞ୍ଚିଗଲୁ ମା କାଳିଜାଇ ଟେମ୍ପଲ୍। ଦେଖିପାରୁଛନ୍ତି, ମା କାଳିଜାଇ ଟେମ୍ପଲ୍ଟା ପଛରେ ଅଛି ମା କାଳିଜାଇ। ଏମିତି କିଛି ଅଛି, ଦେଖିପାରୁଛନ୍ତି। ତ ଏଇଟା ହେଉଛି ମା କାଳିଜାଇଙ୍କ ମନ୍ଦିର। ଭିତରେ ଫଟୋ ଭିଡ଼ିଓ କରିବା ମନା, ତ ମୁଁ ଯାଇପାରିବିନି, ମାନେ ଫଟୋ ଭିଡ଼ିଓ ଉଠେଇବା ପାଇଁ। ଏଇଠୁ ହିଁ ଆପଣମାନେ ଦର୍ଶନ କରିନିଅନ୍ତୁ ମନ୍ଦିରକୁ ଆଉ ଦେଖିନିଅନ୍ତୁ ଏମିତି କିଛି ପରିବେଶ ଅଛି ମା କାଳିଜାଇଙ୍କ ମନ୍ଦିରରେ। ଆପଣମାନେ ମଧ୍ୟ ଥରେ ଆସନ୍ତୁ, ଦର୍ଶନ କରି ଯାଆନ୍ତୁ। ବହୁତ ଭଲ ଲାଗିବ ଆପଣଙ୍କୁ। ଆଉ ଏଇଟା ହେଉଛି ଚିଲିକାର ଗୋଟେ ଦ୍ୱୀପପୁଞ୍ଜ ଟାଇପ୍ର କହିଲେ ଚଳେ। ଦ୍ୱୀପରେ ଅଛି ଏଇ ମନ୍ଦିରଟା। ଆପଣ ବି ଆସନ୍ତୁ ଥରେ। ତ ଆମେ ମାଆଙ୍କ ଦର୍ଶନ ସରିଲା ପରେ ଏଇନେ ଆମେ ଫେରି ଯାଉଛୁ। ତା ପୂର୍ବରୁ ଆମେ ଯିବୁ ପକ୍ଷୀ ଗୁହାର, କାରଣ ଡଙ୍ଗାଟା ବୁକ୍ ହେଇଛି ଦୁଇଟା ଜାଗା ପାଇଁ, ମନ୍ଦିର ଆଉ ପକ୍ଷୀ ଗୁହାରକୁ। ତ ଚାଲନ୍ତୁ, ପକ୍ଷୀ ଗୁହାରକୁ ଯିବା। କେମିତି କ'ଣ ଅଛି ସେଇଠି ବି ଦେଖିବା। ଭାଇ, ଏ ଡଙ୍ଗାରେ ଗଲାବେଳେ ସେ ମଟର ସାଉଣ୍ଡ ଏତେ ମାତ୍ରାରେ ରହୁଛି ଯେ ମୋର ଯେତିକି ଭିଡ଼ିଓ କଲି, ଅଧା ବୋଲି ଡିଲିଟ୍ କରିଦେଲି। ଏ ଭିଡ଼ିଓରେ ଆଉ ଏଡ଼୍ କରୁନି, କାରଣ କିଛି ତ ଶୁଭାଯିବନି ଆଉ ତାଳମେଳ କିଛି ରହିବନି। ସେଇଥିପାଇଁ ମୁଁ ସ୍ୱତନ୍ତ୍ର ଭଏସ୍ ଏଇଠି ୟୁଜ୍ କରିବାକୁ ପଡ଼ିଲା ଏଇ ଭିଡ଼ିଓ ପାଇଁ ବୋଲି। ହଁ, ଚାଲନ୍ତୁ ଆଉ ଆଡ଼ଜଷ୍ଟ କରିଦେବା ଭିଡ଼ିଓଟା। ଆରେ ଆରେ ଆରେ, ଡଙ୍ଗା କ'ଣ ଏମିତି ହଲିଲାଣି? ଆରେ ଆରେ, ତ ପ୍ରଥମ ଯାତ୍ରା ଭାଇ, କିଛି ନେଇ ଯାଉ ତ ଭୟ କରିବାର କିଛି ନାହିଁ। ଆଗ ଦେଖ, ମାଉସୀ ବି ଡରିଗଲାଣି, ଲାଇଫ୍ ଜ୍ୟାକେଟ୍ ଧରିଲାଣି। ତ ଏଇଟା ହିଁ ସେଇ ପକ୍ଷୀ ଗୁହାର, କିନ୍ତୁ କାହିଁ କିଛି ପକ୍ଷୀ ଗୋଟେ ହିଁ ଦେଖାଯାଉନାହାନ୍ତି, କେବଳ ପଥର ହିଁ ଦେଖାଯାଉଛି। ତ ସେ ଯାହା କିଛି ବି ହେଇଯାଉ, ମୁଁ ପ୍ରଥମେ ଯାଇକି ସେଇଠି ଦୃଶ୍ୟଟା ଦେଖିବା ଚିଲିକାର, ଆଉ ଫଟୋ ଉଠାଇବା, ଭିଡ଼ିଓ କରିବା। ତାପରେ ସେ ବାଲୁଗାଁରେ ଯେଉଁଠି ଡଙ୍ଗା ଧରିକି ଆସିଥିଲି, ସେଇଠି ହିଁ ଫେରିଯିବୁ ବୋଲି ପ୍ଲାନ୍ଟା ଅଛି, ଆଉ କିଛି ନାହିଁ। ତ ଏଇଟା ହେଉଛି ପକ୍ଷୀ ଗୁହାର। ଏଇଠି ଗୋଟେ ହେଲେ ପକ୍ଷୀ ନାହିଁ। ଆଉ ସେଇଟା ହେଉଛି ଗୋଟେ ପ୍ରାଇଭେଟ୍ ବୋଟ୍ଟା। ତ ଆଉ କିଛି ନାହିଁ, ଏଇଠୁ ଆମେ ଭିଡ଼ିଓଟା ସମାପ୍ତ କରିବା। ଭିଡ଼ିଓଟା କେମିତି ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।